ଜଳ, ଯାହାର ନିଜର ଏକ ସ୍ୱତନ୍ତ୍ର ଗୁଣ ରହିଛି। ଥଣ୍ଡାରେ ଏହା ବରଫ ପାଲଟିଯାଏ, ଗରମରେ ଏହା ବାଷ୍ପ ହୋଇ ଉପରକୁ ଉଡ଼ିଯାଏ। ଯଦି ଏହାକୁ ଏମିତି ଏକ ବାତାବରଣରେ ରଖାଯାଏ ଯେଉଁଠି ଥିବ ନା ଅଧିକ ଗରମ ନା ଅଧିକ ଥଣ୍ଡା, ତେବେ ଏହା ବର୍ଷା ହୋଇ ବର୍ଷିଯାଏ। କିନ୍ତୁ ସବୁ ପରିସ୍ଥିତିରେ ଏହା ତା ଅସ୍ତିତ୍ୱକୁ ବଜାୟ ରଖି ନଷ୍ଟ ହେବାକୁ ଦିଏ ନାହିଁ। ଜଳର ଏହି ସ୍ୱଭାବକୁ ରାଜନୀତିରେ ସଫଳ ହେବା ନିମନ୍ତେ ନିଜ ବ୍ୟକ୍ତିତ୍ୱରେ ଏହାକୁ ଲାଗୁ ଅଥବା ଆତ୍ମସାତ କରିବା ଉଚିତ। ଏଠାରେ ବୁଝିବା କଥା ଏହା ଯେ ରାଜନୀତିରେ କିଛି ବି ସ୍ଥାୟୀ ହୋଇ ରହିନଥାଏ, ନା ଶତ୍ରୁତା ନା ମିତ୍ରତା। ଯଦି କିଛି ସ୍ଥାୟୀ ରୁହେ ତେବେ ତାହା ହେଉଛି ତୁମର ଲକ୍ଷ୍ୟ, ଏବଂ ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବା ସକାଶେ ଆମକୁ ବେଳେବେଳେ କାହା ସହିତ ସନ୍ଧି ତ କେତେବେଳେ କାହା ସହ ସମ୍ପର୍କ ଭାଙ୍ଗିବାକୁ ପଡ଼େ। ତେବେ ଯାଇ ତୁମେ ତୁମ ଲକ୍ଷ୍ୟ ପ୍ରାପ୍ତ କରିପାରିବ ଏବଂ ନିଜ ଅସ୍ତିତ୍ୱକୁ ସୁରକ୍ଷିତ କରି ରଖିପାରିବ। ନୀତି ମୋର, ନିୟତି ଆପଣଙ୍କର।